ଆଉ କହିମି ଚାହିଁମି କ'ଣ, ଆମର ତ କରେଣ୍ଟ ନାହିଁ ଟିକେ, ସେଇଟା ମୂଳ ମୁଖ୍ୟ କଥା ଆମର, ଆଉ କ'ଣ, ଆଉ ଯାହା ତ ଖଟିକି ଖାଉଛେ, କେତେବେଳେ ଖଟି ନେଇ ଖାଇମି, ନ ଖଟି ନ ଉପାସ ରହିମି। ପୁଣି ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନାର ବାସ୍ତବ ଚିତ୍ର। ବାରମ୍ବାର ଆବେଦନ ଓ ଗୁହାରୀ ପରେ ବି ଶୁଣୁନି ପ୍ରଶାସନ। ଆଜି ବି ଅନ୍ଧାରରେ 15ରୁ ଉର୍ଦ୍ଧ୍ୱ ପରିବାର, ସେମାନଙ୍କ ପାଇଁ ଡିବିରି ଆଲୁଅ ପାଲଟିଛି ସାହା ଭରସା। ମିଞ୍ଜି ମିଞ୍ଜି ହୋଇ ଜଳୁଛି ଡିବିରି ଆଲୁଅ, ଆଉ ସେହି ଡିବିରିର ଧିମା ଆଲୁଅରେ ବସି ପାଠ ପଢ଼ୁଛନ୍ତି ପିଲା। ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଜମ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ଗାଁର ଦୃଶ୍ୟ। ଅନ୍ଧାର ଆମେ ଚଳୁଛୁ, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ଛୁଆ ସବୁ ପାସ୍ କରିଯାଉଛନ୍ତି ନା, ଆମ ଛୁଆ କାହିଁ ପାସ୍ କରିପାରୁନାହାନ୍ତି, ଡିବିଡ଼ି ଜାଡ଼ି ପାଠ ପଢ଼ୁଛନ୍ତି, ଦିନରେ ଯାହା ହେଉଛି କଷ୍ଟ ମଷ୍ଟ ଚଳୁଛୁ, ରାତି ବେଳକୁ ଚଳିପାରୁନୁ, ଜେଣ ବୁଲୁଛେ ସେଣ ସେଇ ଡିବିଡ଼ି ଧରିକି ଚଳିବାକୁ ପଡ଼ୁଛି, ସାପ ମାଙ୍କ ଜେଣ ବୁଲୁଛନ୍ତି ରାତି ବେଳକୁ, ଆମେ ସେଣ ବୁଲିବାକୁ ପଡ଼ୁଛି ଡିବିଡ଼ି ଧରିକି, ଆଉ କ'ଣ କରିବୁ, ଚଳିପାରୁନୁ ଯେତେବେଳେ, ଆଉ ଯାହା କହିବାକୁ ତ କରେଣ୍ଟ ବିଷୟରେ କହୁଛି, ହଁ ଦମୁ ହଁ ଦମୁ, କାହିଁ 5-6 ବର୍ଷ ହେଲା କରେଣ୍ଟ ଦେଉନାହାନ୍ତି। ଚାରିଆଡ଼େ ଅନ୍ଧାରେ ପାଣି ଫାଣି ସବୁଆଡ଼େ ବୁଡ଼ିଛି, ନାଳ ଫାଳ ସବୁ ଘର ପାଖରେ ଜମା ହେଇଛି, ସାପେ ବେଙ୍ଗ ଆସୁଛନ୍ତି, ରାତିରେ ସାପେ ବେଙ୍ଗ ଘରୁ ବୁଟୁଛନ୍ତି, ଦିନରେ ଆମେ ଖାଇବା ଯାହା କ'ଣ ଖାଉଛୁ, ଗଛ ତ ଏଠି ନାହିଁ, ଗଛ ଯାଇ ଗୋଟେ ମାଇଲ ଦୂରରେ ଗଛ, ସେଠି ଯାଇକି ସବୁ ପଳିଯାଉଛୁ, ଦ୍ୱୀପରେ ଭାତ ଭାତ ନେଇକି ସବୁ ପଳିଯାଉଛୁ, ସେଠି ସବୁ ଖାଉଛୁ, ତା'ପରେ କରେଣ୍ଟ ନାହିଁ, ସରପଞ୍ଚ ସମିତି ୱାର୍ଡ଼ ମେମ୍ବର ସବୁ କହୁଛନ୍ତି ଆମେ ଦମୁ, ଏ ବର୍ଷ ଭୋଟ ଦେବା, ଆର ବର୍ଷ ଭୋଟ ଦେଇ ହେଇକି 10-20 ବର୍ଷ ହେଇଗଲାଣି, ଆମେ କିଛି ବାଟ ପାଉନୁ, ଲାଷ୍ଟ ବେଳକୁ ଛାଡ଼ିଦେଇକି ଯେଉଁଠି କରେଣ୍ଟ ଅଛି ସେଠି ପଳେଇବୁ, ଘର ଘର ଛାଡ଼ିଦେଇକି ଆଉ କ'ଣ କରିବୁ। ଏ ଦୃଶ୍ୟ ଦେଖିଲେ ରାଜ୍ୟ ସରକାରଙ୍କର ବିଜୁ ଜ୍ୟୋତି ଯୋଜନା ଯେମିତି ଉପହାସ ଭଳି ଲାଗେ। ଏହି ଯୋଜନାରେ ମାଗଣାରେ ଲୋକଙ୍କୁ ବିଦ୍ୟୁତ୍ ଯୋଗାଯାଉଛି ବୋଲି ସରକାର ପ୍ରଚାର ପ୍ରସାର କରୁଛନ୍ତି, ହେଲେ ଦୃଶ୍ୟ ଦେଖିଲେ ସରକାରୀ ଯୋଜନା କାହା ପାଇଁ ବୋଲି ମନରେ ପ୍ରଶ୍ନ ଆସୁଛି। ସମସ୍ୟାକୁ ନେଇ ବାରମ୍ବାର ଲୋକେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଘଟଣାର କୌଣସି ବି ସମାଧାନ ହୋଇପାରିନାହିଁ। ଅସୁବିଧା ପାଇଁ ବିଜୁଳି ନାହିଁ, କରେଣ୍ଟଟା ମିଳୁନି, ଅସୁବିଧା ହେଉଛି ପଢ଼ାପଢ଼ି ପାଇଁ, ପିଲାମାନେ ମୂର୍ଖ ହେଉଛନ୍ତି ବହୁତ, ଆଉ ଇଏ ତ ସରକାର ସହ କିଛି ବି ଆମ କଥା ବୁଝୁନି, ସବୁ ପ୍ରକାର ଅସୁବିଧା ହେଉଛି, ପଇସା ବି 2-3 ଥର ନେଇସାରିଲେଣି, ଏଇଭଳିଆ ଦେମି ଆଧାର କାର୍ଡ଼ ନେଇସାରିଲେଣି, ଦେଖିଲାବେଳକୁ କିଛି ବି ଗୋଟେ କରେଣ୍ଟ ଫରେଣ୍ଟ ବ୍ୟବସ୍ଥା ହେଉନି। ତା ଭିତରେ ଆମେ ଜେଇଙ୍କୁ ପଠେଇ ସେଠି ଭେରିଫିକେସନ୍ କଲାପରେ ଦେଖିଲୁ ଯେ ସେଠି ଆକ୍ଚୁଆଲି LT ଲାଇନ୍ ପାଖରେ ନାହିଁ, ସ୍କୋପ୍ ନାହିଁ, ତେଣୁ ତାକୁ ଆମେ ବିଜୁ ଜ୍ୟୋତି ସ୍କିମ୍ରେ ଏଣ୍ଟ୍ରି କରିଛୁ, ଭାବୁଛି 2-3 ମାସ ଭିତରେ ସେମାନଙ୍କର ସପ୍ଲାଏ ସେମାନେ ପାଇପାରିବେ। ହଁ, ପୁରୁଣା ସମସ୍ୟା ବିଷୟରେ ତ ମୁଁ କହିପାରିବିନି ନା କିଛି, ଏ ପୁରୁଣା କାହିଁକି ହୋଇପାରିଲାନି, କ'ଣ ପାଇଁ କରିନାହାନ୍ତି, ତା ଭିତରେ କ'ଣ ପ୍ରୋବ୍ଲେମ୍ ରହିଲା, ସେ ବିଷୟରେ ତ ମୋର ଏତେ ଆଇଡ଼ିଆ ନାହିଁ। ମୁଁ ଯାହା ଚେଷ୍ଟା କରୁଛି, ଯେମିତି ଏଇ ଯେଉଁ ନୂଆ ସ୍କିମ୍ ଅଛି ସେ ସ୍କିମ୍ ଭିତରେ ତାକୁ ପୁରେଇକି ଏନେ ହେଉ, ଆମେ ସପ୍ଲାଏ ଦେବା ବ୍ୟବସ୍ଥା 2-3 ମାସ ଭିତରେ ଆମେ କରିବା। କେବେ କାମରେ ଲାଗିବ ଆଉ ଏହି ଜମ ଯନ୍ତ୍ରଣାରୁ ଲୋକେ ଉଦ୍ଧାର ପାଇବେ ତାହା ଉପରେ ନଜର। ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।